ହ୍ୟୁମାନ ସାଗର ଆମ ଓଡ଼ିଶାର ଲେଜେଣ୍ଡାରୀ ସିଙ୍ଗର ବଟ୍ ତାଙ୍କ ଶେଷ ନିଶ୍ୱାସ ନେବା ପୂର୍ବରୁ ତାଙ୍କ ସହ କ'ଣ କ'ଣ ହେଇଥିଲା ଆସନ୍ତୁ ଜାଣିବା। 14 ନଭେମ୍ବର 2025 ସକାଳୁ ସକାଳୁ ଅଚାନକ ହ୍ୟୁମାନ ସାଗରଙ୍କ ଦେହ ଖରାପ ହେବାକୁ ଲାଗିଲା, ଯାହାଫଳରେ ତାଙ୍କ ଫ୍ୟାମିଲି ତାଙ୍କୁ ଭୁବନେଶ୍ୱରର ସବୁଠୁ ଜଣାଶୁଣା ହସ୍ପିଟାଲ ଏମ୍ସକୁ ନେଇକି ଗଲେ। ହସ୍ପିଟାଲରେ ବି ଡକ୍ଟର୍ସ ଚେକଅପ୍ କରିକି କହିଲେ କି ହ୍ୟୁମାନ ସାଗରଙ୍କ କଣ୍ଡିସନ୍ ବହୁତ ସିରିୟସ୍, ତାଙ୍କୁ ତୁରନ୍ତ ଆଡ଼ମିସନ୍ କର, କାହିଁକିନା ତାଙ୍କୁ ସିଭିୟର ନିମୋନିଆ ହେଇଛି, ତା ସହିତ ଲିଭର ଫେଲ୍ ହେବାକୁ ଲାଗିଲାଣି ତାଙ୍କର। 15 ନଭେମ୍ବର 2025 ଆଜିର ଦିନରେ ତାଙ୍କୁ ICUରେ ରଖି ଲାଇଫ୍ ସପୋର୍ଟ ପାଇଁ ଯାହା ବି ପସିବଲ୍ ଟ୍ରିଟମେଣ୍ଟ ଦିଆଯାଇପାରିବ ସେ ସବୁ ଦିଆଯାଉଛି। ବଟ୍ ଡକ୍ଟର୍ସ ମାନଙ୍କ ପାଇଁ ପ୍ରୋବ୍ଲେମ୍ ଥିଲା କି ତାଙ୍କ ବଡ଼ିର ପ୍ରାୟ ଅଧିକାଂଶ ଅର୍ଗାନ୍ ଏକା ସାଙ୍ଗରେ ଫେଲ୍ ହେବାକୁ ଲାଗିଲାଣି। 16 ନଭେମ୍ବର 2025 ଆଜି ମଧ୍ୟ ବାକି 2 ଦିନ ପରେ ତାଙ୍କର ICUରେ ଟ୍ରିଟମେଣ୍ଟ ଚାଲିଛି, ବଟ୍ ତାଙ୍କ କଣ୍ଡିସନରେ କୌଣସି ସୁଧାର ଦେଖିବାକୁ ମିଳୁନି। ଏପଟେ ତାଙ୍କ ଫ୍ୟାମିଲି ବହୁତ ଦୁଃଖର ସହ ପ୍ରାର୍ଥନା କରୁଛନ୍ତି କି ତାଙ୍କ ଜୀବନ ବଞ୍ଚିଯାଉ। ବଟ୍ 17 ନଭେମ୍ବର 2025 ରାତି ପାଖାପାଖି 9ଟା ବେଳେ ମଲ୍ଟିପଲ୍ ଅର୍ଗାନ୍ ଫେଲିୟର ଯୋଗୁଁ ସେ ମୃତ୍ୟୁବରଣ କଲେ।